हेलो फ्रेंड, कैसे हैं आप लोग? क्वेश्चन नंबर 1, ଝିଅମାନେ ସମ୍ଭୋଗ କରିବା ସମୟରେ ଚିକଣ ପଦାର୍ଥ ଲଗାଇଥାନ୍ତି କାହିଁକି? ଝିଅମାନେ ସମ୍ଭୋଗ କରିବା ସମୟରେ ଚିକଣ ପଦାର୍ଥ ଲଗାଇଥାନ୍ତି କାହିଁକି? ଉତ୍ତର, କରିବା ପାଇଁ ସୁବିଧା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଚରିତ୍ରହୀନ ଝିଅମାନେ କେଉଁ ପୁଅମାନଙ୍କୁ ବିବାହ କରିଥାନ୍ତି? ଚରିତ୍ରହୀନ ଝିଅମାନେ କେଉଁ ପୁଅମାନଙ୍କୁ ବିବାହ କରିଥାନ୍ତି? ଉତ୍ତର, ଧନୀ ପୁଅମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ସମ୍ଭୋଗ କରିବା ସମୟରେ କେଉଁ ଜିନିଷ ଅଧିକ ବ୍ୟବହାର କରାଯାଇଥାଏ? ଭାରତରେ ସମ୍ଭୋଗ କରିବା ସମୟରେ କେଉଁ ଜିନିଷ ଅଧିକ ବ୍ୟବହାର କରାଯାଇଥାଏ? ଉତ୍ତର, ଘିଅ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ତେଲକୁ ଲଗାଇବା ପରେ ଲିଙ୍ଗରେ ଥଣ୍ଡା ଅନୁଭବ ହୋଇଥାଏ? କେଉଁ ତେଲକୁ ଲଗାଇବା ପରେ ଲିଙ୍ଗରେ ଥଣ୍ଡା ଅନୁଭବ ହୋଇଥାଏ? ଉତ୍ତର, ନବରତ୍ନ ତେଲକୁ। ନେକ୍ସଟ କ୍ୱେଶ୍ଚିନ୍, ବିଦେଶୀ ମହିଳାମାନେ କେଉଁ ଦେଶର ପୁଅମାନଙ୍କୁ ବିବାହ କରିବାକୁ ଇଚ୍ଛା କରିଥାନ୍ତି? ବିଦେଶୀ ମହିଳାମାନେ କେଉଁ ଦେଶର ପୁଅମାନଙ୍କୁ ବିବାହ କରିବାକୁ ଇଚ୍ଛା କରିଥାନ୍ତି? ଉତ୍ତର, ଭାରତର ପୁଅମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କୁ ସମ୍ଭୋଗ କରିବା ପାଇଁ ସବୁଠୁ ଅଧିକ ଇଚ୍ଛା କେତେବେଳେ ହୋଇଥାଏ? ଝିଅମାନଙ୍କୁ ସମ୍ଭୋଗ କରିବା ପାଇଁ ସବୁଠାରୁ ଅଧିକ ଇଚ୍ଛା କେତେବେଳେ ହୋଇଥାଏ? ଉତ୍ତର, ପିରିୟଡ଼ ସମୟରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର ଝିଅମାନେ ଅଧିକ ସିଗାରେଟ୍ ପିଇଥାନ୍ତି? ଭାରତର କେଉଁ ରାଜ୍ୟର ଝିଅମାନେ ଅଧିକ ସିଗାରେଟ୍ ଟାଣିଥାନ୍ତି ବା ପିଇଥାନ୍ତି? ଉତ୍ତର, ମଧ୍ୟପ୍ରଦେଶ ରାଜ୍ୟର। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନଙ୍କୁ ତାଙ୍କ ଯୋନିରେ କିପରି ଲିଙ୍ଗ ପୂରେଇବାକୁ ଇଚ୍ଛା ହୋଇଥାଏ? ଝିଅମାନଙ୍କୁ ତାଙ୍କ ଯୋନିରେ କିପରି ଲିଙ୍ଗ ପୂରେଇବାକୁ ଇଚ୍ଛା ହୋଇଥାଏ? କିଏ ଜାଣିଛ, ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ମୋଟା ଓ ଲମ୍ବା ଲିଙ୍ଗ ପୂରେଇବାକୁ ବହୁତ ଇଚ୍ଛା ହୋଇଥାଏ ତାଙ୍କର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ପୁଅମାନଙ୍କର ଲିଙ୍ଗ ଅଧିକ ମୋଟା ଓ ଲମ୍ବା ହୋଇଥାଏ? ଆଉ ଥରେ, କେଉଁ ଦେଶର ପୁଅମାନଙ୍କର ଲିଙ୍ଗ ସବୁଠାରୁ ଅଧିକ ମୋଟା ଓ ଲମ୍ବା ହୋଇଥାଏ? ଉତ୍ତର, ନରୱେ ଦେଶର ପୁଅମାନଙ୍କର ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଛୋଟ ଛୋଟ ଝିଅମାନେ ସମ୍ଭୋଗ କରିଥାନ୍ତି? କେଉଁ ଦେଶରେ ଛୋଟ ଛୋଟ ଝିଅମାନେ ସମ୍ଭୋଗ କରିଥାନ୍ତି? ଉତ୍ତର, ଆଫ୍ରିକା ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲର ରାଣୀ କାହାକୁ କୁହାଯାଏ? ଜଙ୍ଗଲର ରାଣୀ କାହାକୁ କୁହାଯାଏ? ଉତ୍ତର, ହରିଣକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ବୁଢ଼ାମାନେ ଅଧିକ ସମ୍ଭୋଗ ବା ସେକ୍ସ କରିଥାନ୍ତି? କେଉଁ ଦେଶରେ ବୁଢ଼ାମାନେ ଅଧିକ ସମ୍ଭୋଗ ବା ସେକ୍ସ କରିଥାନ୍ତି? ଉତ୍ତର, ଇଂଲଣ୍ଡ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଲୋକମାନେ ବୁଢ଼ା ବୟସରେ ମନ୍ଦିର ଯାଇଥାନ୍ତି? କେଉଁ ଦେଶର ଲୋକମାନେ ବୁଢ଼ା ବୟସରେ ମନ୍ଦିର ଯାଇଥାନ୍ତି? ଉତ୍ତର, ଭାରତ ଦେଶର ଲୋକମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଝିଅମାନେ ପଛପଟେ ବା ଗାଣ୍ଡିରେ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? କେଉଁ ଦେଶର ଝିଅମାନେ ଗାଣ୍ଡିରେ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତର, ଚୀନ ଦେଶର ଝିଅମାନେ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ସମ୍ଭୋଗ କଲେ ଶରୀରରେ କ'ଣ କମ୍ ହୋଇଥାଏ? ଅଧିକ ସମ୍ଭୋଗ ବା ସେକ୍ସ କଲେ ଶରୀରରେ କ'ଣ କମ୍ ହୋଇଥାଏ? ଉତ୍ତର, ଉର୍ଜା। ନେକ୍ସଟ କ୍ୱେଶ୍ଚିନ୍, ହସ୍ତମୈଥୁନ କରିବାରେ ସବୁଠୁ ବଡ଼ ଫାଇଦା କ'ଣ ହୋଇଥାଏ? ହସ୍ତମୈଥୁନ କରିବାରେ ସବୁଠାରୁ ବଡ଼ ଫାଇଦା କ'ଣ ହୋଇଥାଏ? ଉତ୍ତର, ଚିନ୍ତା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନେ ହସ୍ତମୈଥୁନ କରିବା ସମୟରେ ତାଙ୍କ ଯୋନିରେ କ'ଣ ପୂରେଇଥାନ୍ତି? ଝିଅମାନେ ହସ୍ତମୈଥୁନ କରିବା ସମୟରେ ତାଙ୍କ ଯୋନି ବା ତାଙ୍କ ପିଆରେ କ'ଣ ପୂରେଇଥାନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, ନିଜର ଆଙ୍ଗୁଠି ତାଙ୍କ ଯୋନିରେ ପୂରେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଝିଅମାନଙ୍କ ସବୁଠାରୁ ପ୍ରିୟ ପରିବା କ'ଣ ହୋଇଥାଏ? ଭାରତୀୟ ଝିଅମାନଙ୍କର ସବୁଠାରୁ ପ୍ରିୟ ପରିବା କ'ଣ ହୋଇଥାଏ? ଉତ୍ତର, ବାଇଗଣ। ଆପଣମାନେ ଜାଣିଥିବେ କ'ଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ମହିଳାମାନଙ୍କ ପିରିୟଡ଼ କେତେ ଦିନ ପରେ ଆସିଥାଏ? ମହିଳାମାନଙ୍କର ପିରିୟଡ଼୍ସ କେତେ ଦିନ ପରେ ଆସିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏକ ମାସରେ ବା 30 ଦିନ ପରେ। ନେକ୍ସଟ କ୍ୱେଶ୍ଚିନ୍, ପୁଅ ଏବଂ ଝିଅମାନେ ବିଛଣାରେ କ'ଣ କରିଥାନ୍ତି? ପୁଅ ଏବଂ ଝିଅମାନେ ବିଛଣାରେ କ'ଣ କରିଥାନ୍ତି? ପ୍ରାୟତଃ ସମସ୍ତେ ଜାଣିଥିବେ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶୋଇଥାନ୍ତି ବା ଶୋଇକି ଯାହା କରିବା କଥା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ଅସ୍ତ ହେବା ପରେ ଝାଡ଼ୁ କରିବା ଉଚିତ ନୁହେଁ କାହିଁକି? ସୂର୍ଯ୍ୟ ଅସ୍ତ ହେବା ପରେ ଝାଡ଼ୁ କରିବା ଉଚିତ ନୁହେଁ କାହିଁକି? ଉତ୍ତର, ଅଶୁଭ ହୋଇଥାଏ ବୋଲି ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ ଅଧିକ ଅନ୍ଧବିଶ୍ୱାସ କେଉଁ ଦେଶରେ କରାଯାଇଥାଏ? ସବୁଠାରୁ ଅଧିକ ଅନ୍ଧବିଶ୍ୱାସ କେଉଁ ଦେଶରେ କରାଯାଇଥାଏ? ସମସ୍ତେ ଜାଣିଥିବେ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହିଳାମାନେ ନିଜ ପତିର ସମ୍ମାନ କରନ୍ତି ନାହିଁ? କେଉଁ ମହିଳାମାନେ ନିଜ ପତିର ସମ୍ମାନ କରନ୍ତି ନାହିଁ? ଉତ୍ତର, ଚରିତ୍ରହୀନ ମହିଳା ବା ଯାହାକୁ ଆମେ ବେଧେଇ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରରେ କ'ଣ ମିଶାଇକି ପିଆଇଲେ ଝିଅ ଆପଣଙ୍କ ପାଇଁ ପାଗଳ ହୋଇଯିବ? କ୍ଷୀରରେ କ'ଣ ମିଶାଇକି ପିଆଇଲେ ଝିଅ ଆପଣଙ୍କ ପାଇଁ ପାଗଳ ହୋଇଯିବ? ଉତ୍ତର, ରସୁଣ ରସ। ନେକ୍ସଟ କ୍ୱେଶ୍ଚିନ୍, ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ କାହିଁକି? ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ କାହିଁକି? ଉତ୍ତର, ୟୁରୋକ୍ରୋମ୍ କାରଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନଙ୍କ ଯୋନିକୁ ଜିଭରେ ଚାଟିଲେ କେତେ ମଜା ଆସିଥାଏ? କୁଆଁରୀ ଝିଅମାନଙ୍କର ଯୋନିକୁ ଜିଭରେ ଚାଟିଲେ କେତେ ମଜା ଆସିଥାଏ? ଯିଏ ଚାଟିଥିବ ସେ ଜାଣିଥିବ, ମୁଁ ଚାଟିନି। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବହୁତ ମଜା ଆସିଥାଏ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜିନିଷକୁ ଛୁଇଁଲେ ମହିଳାମାନେ ସେକ୍ସ ପାଇଁ ବା ସମ୍ଭୋଗ ପାଇଁ ପାଗଳ ହୋଇଥାନ୍ତି? କେଉଁ ଜିନିଷକୁ ଛୁଇଁଲେ ମହିଳାମାନେ ସମ୍ଭୋଗ ପାଇଁ ବା ସେକ୍ସ ପାଇଁ ପାଗଳ ହୋଇଥାନ୍ତି? ଉତ୍ତର, ସ୍ତନ ଏବଂ ଯୋନିକୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହିଳାମାନଙ୍କର ଯୋନି ବହୁତ ଢିଲା ରହେ? କେଉଁ ମହିଳାମାନଙ୍କର ଯୋନି ବହୁତ ଢିଲା ରହେ ବା ଢିଲା ଥାଏ? ଉତ୍ତର, ସବୁଦିନ ସମ୍ଭୋଗ କରୁଥିବା ମହିଳାମାନଙ୍କର ଯୋନି ବହୁତ ଢିଲା ବା ମେଲା ରହେ। ଜଣେ ପୁରୁଷ ଗୋଟିଏ ସ୍କୁଲ ଝିଅ ସହିତ କେତେ ସମୟ ସମ୍ଭୋଗ କରିପାରିବ? ଜଣେ ପୁରୁଷ ଗୋଟିଏ ସ୍କୁଲ ଝିଅ ସହିତ କେତେ ସମୟ ସମ୍ଭୋଗ କରିପାରିବ? ଉତ୍ତର, ଅତି ବେଶୀରେ 7 ମିନିଟ୍। ନେକ୍ସଟ କ୍ୱେଶ୍ଚିନ୍, କମ୍ ବୟସର ଝିଅ ସହିତ ସମ୍ଭୋଗ କଲେ କାହିଁକି ଜଲ୍ଦି ବାହାରି ପଡ଼େ? କମ୍ ବୟସର ଝିଅ ସହିତ ସମ୍ଭୋଗ କଲେ କାହିଁକି ଜଲ୍ଦି ବାହାରି ପଡ଼େ? ଉତ୍ତର, ଟାଇଟ୍ ଯୋନିରେ ଘର୍ଷଣ ଯୋଗୁଁ ବୀର୍ଯ୍ୟ ଜଲ୍ଦି ବାହାରି ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ କଳା।